मो प्रिय माने प्रभु जीशुଙ୍କ नामରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ତାମିଲନାଡୁର ସେହି ଜିଲ୍ଲାରେ ଅଛି, ଯାହା ମୁଁ ଆପଣମାନଙ୍କୁ ପୂର୍ବ ଦିନମାନଙ୍କରେ କହି ଆସୁଛି। ବର୍ତ୍ତମାନ ଏକ ନୌକାରେ ବସିବାର ସୁଯୋଗ ପାଇଛି। ଏହା ଏହି ଭାଇଙ୍କର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏମାନଙ୍କ ଜୀବନକୁ ଯଦି ଆମେମାନେ ନିକଟରୁ ଦେଖିବା, ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ସେମାନେ ବହୁତ ପରିଶ୍ରମୀ ଅଟନ୍ତି। ସେମାନେ ପାଣି ମଧ୍ୟରେ, ସମୁଦ୍ର ମଧ୍ୟରେ ହିଁ ଅଧିକାଂଶ ସମୟ ଅତିବାହିତ କରିଥାନ୍ତି। ସେମାନଙ୍କ ଜୀବନକୁ ଯଦି ଆମେମାନେ ନିକଟରୁ ଦେଖିବା, ବହୁତ ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତେବେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏମାନଙ୍କ ଜୀବନ ସମ୍ବନ୍ଧରେ କ'ଣ ଶିକ୍ଷା ଦିଏ? ଏମାନେ ବହୁତ ପରିଶ୍ରମୀ ଅଟନ୍ତି। ଏମାନେ ସମୁଦ୍ରର ଜଳ ମଧ୍ୟରେ ସମୟ ଅତିବାହିତ କରନ୍ତି। ତେବେ ପରମେଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି? ଆସନ୍ତୁ ଆମେମାନେ ଦେଖିବା। ତ ଏହି ପୂର୍ବରୁ ଆମେ ଏହି ପ୍ରିୟ ଭାଇ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତ ଏହି ପୂର୍ବରୁ ଆମେମାନେ ଏମାନଙ୍କ ଜୀବନ ସମ୍ବନ୍ଧରେ ନିଶ୍ଚୟ ଚିନ୍ତା କରିବା ଦରକାର। କିପରି ସମୁଦ୍ରର ଏହି ମହାଜଳ ମଧ୍ୟରେ, ଗଭୀର ମଧ୍ୟରେ ଏମାନେ ବାସ କରୁଛନ୍ତି। ଚତୁଃପାର୍ଶ୍ୱରେ କେବଳ ଜଳ ହିଁ ଜଳ। ପାଣି ମଧ୍ୟରେ ଏମାନେ ବସବାସ କରୁଛନ୍ତି। ଅନେକ କଷ୍ଟ ସହି ଏମାନେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଆସନ୍ତୁ ଏମାନେ ଏମାନଙ୍କ ଜୀବନ ନିମନ୍ତେ ପ୍ରାର୍ଥନା କରିବା। ପ୍ରିୟ ପିତା ପ୍ରଭୁ, ଆମେମାନେ ପ୍ରାର୍ଥନା କରୁଅଛୁ, ଏ ପ୍ରିୟ ଭାଇମାନଙ୍କୁ ତୁମେ ସାହାଯ୍ୟ କର। ତୁମର ସତ୍ୟତାକୁ ଜ୍ଞାତ କରିବା ପାଇଁ ଦିଅ। ଜଣାଅ ପ୍ରଭୁ, ଏମାନଙ୍କ ଜୀବନର ତୁମେ ସର୍ବସର୍ବ ହୋଇ ରହିଥାଅ। ଏମାନଙ୍କ ସମସ୍ତ ବିଷୟ ଆମେ ତୁମ ହସ୍ତରେ ଅର୍ପଣ କରୁଅଛୁ। ତେବେ ଆଜି ଆପଣ ମନେ କରୁଅଛନ୍ତି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ କ'ଣ ଅଟେ? ଏଫେସୀୟ 4 ଅଧ୍ୟାୟର 27 ପଦ ଆମେମାନେ ପଢ଼ିବା। ଶୈତାନଙ୍କୁ ସ୍ଥାନ ଦିଅ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଏହି ବାକ୍ୟକୁ ବହୁତ ଭଲ ଭାବରେ ବୁଝିବା ଆବଶ୍ୟକ ରହିଅଛି। ଯେହେତୁ ଶୈତାନ ହିଁ ସେ ଅଟେ, ଶୈତାନ ହିଁ ଅଟେ ଯେ ଆମ୍ଭମାନଙ୍କର ଏକମାତ୍ର ଶତ୍ରୁ। ପୁଣି ତାହାକୁ ଯେ ଆମ୍ଭେମାନେ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଶରୀରରେ, ମନରେ, ବ୍ୟବହାରରେ କିମ୍ବା ଆମମାନଙ୍କ ଗୃହରେ, ପରିବାର ମଧ୍ୟରେ, ମଣ୍ଡଳୀରେ କୌଣସି ପ୍ରକାରେ ଟିକିଏ ମଧ୍ୟ ସ୍ଥାନ ନ ଦେବା ଜରୁରୀ। ଯେହେତୁ ଯଦି ଅଳ୍ପକେ ମଧ୍ୟ ତାକୁ ସ୍ଥାନ ମିଳିଯାଏ, ବା ଯଦି ଆମେମାନେ ତାକୁ ଅଳ୍ପକେ ସ୍ଥାନ ଦେଇଦେବା, ତେବେ ସେ ଆମ୍ଭମାନଙ୍କ ଶରୀରକୁ, ଜୀବନକୁ, ପରିବାରକୁ, ମଣ୍ଡଳୀକୁ, ଆମର ପ୍ରତିଟି ଏରିଆକୁ, ପ୍ରତିଟି କ୍ଷେତ୍ରକୁ ସେ ବର୍ବାଦ କରି ରଖିବ। ଏଣୁ ଆମ୍ଭେମାନେ ସୁନିଶ୍ଚିତ ରହିବା ଦରକାର ଯେ ଆମ୍ଭେମାନେ ଶୈତାନକୁ କୌଣସି ପ୍ରକାର ସ୍ଥାନ ନ ଦେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଏହା ହିଁ କହନ୍ତି, ମୋ ଠାରେ ତାହାର କିଛି ମଧ୍ୟ ନାହିଁ। ଆମ୍ଭେମାନେ ଯଦି ପ୍ରକୃତରେ ପିତା ପରମେଶ୍ୱରଙ୍କୁ ଆପଣାର ପିତା ବୋଲି ସମ୍ବୋଧନ କରି ପୁଣି ତାହାକୁ ମନେ କରୁଅଛୁ, ମାନୁଅଛୁ, ତେବେ ପ୍ରଭୁ ଯୀଶୁଙ୍କ ପରି ଆମ୍ଭେମାନେ ମଧ୍ୟ ଏହା କହିବା ପାଇଁ ସକ୍ଷମ ହେବା ଦରକାର ଯେ ଶୈତାନର କୌଣସି ବିଷୟ ମୋ ଠାରେ ନାହିଁ। କେବଳ ମୋ ମନରେ ସେ ନାହିଁ, ମୋ ଶରୀରରେ, ମୋ ଚିନ୍ତାରେ, ମୋ ପରିବାରରେ, ମୋ ସେବା କାର୍ଯ୍ୟରେ, ମୋ କାମ କାର୍ଯ୍ୟରେ ତାହାରି କୌଣସି ମଧ୍ୟ ଅଂଶ ନାହିଁ। ତେବେ ଆସନ୍ତୁ ଆମ୍ଭେମାନେ ସମର୍ପିତ ହୋଇ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମ ହସ୍ତରେ ଆମେ ପ୍ରତ୍ୟେକ ସମର୍ପିତ ହେଉଛୁ। ଆମେମାନେ ଏ ଯାଇ ପ୍ରଭୁ ଶୈତାନଙ୍କୁ କାହିଁ ନା କାହିଁ ଆମମାନଙ୍କ ଜୀବନ, ପରିବାରରେ, କାମ କାର୍ଯ୍ୟରେ ତାକୁ ସ୍ଥାନ ଦେଇ ତୁମକୁ ଦୁଃଖ ଦେଇଅଛୁ। ଏଣୁ ଆମେ ଦୁଃଖିତ ଅଟୁ। ଆମକୁ ଦୟା ବହି କ୍ଷମା କରି ପରିଷ୍କାର କର। ତୁମ ହସ୍ତରେ ଆମେ ପ୍ରତ୍ୟେକ ପରିବାର ସମେତ, ସେବା ସମେତ ସମର୍ପିତ ହୋଇ ଏହି ପ୍ରାର୍ଥନା ପ୍ରିୟ ପିତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।